ଆଜି ଅଫିସରେ ବସି କାମ କଲାବେଳେ ଜଣେ ମଉସା ଆସି ପହଞ୍ଚିଗଲେ। ମଉସା ଫାଷ୍ଟ ଫାଷ୍ଟ ତ ବହୁତ ଚୁପଚାପ ଥିଲେ, କିଛି କହୁନଥିଲେ। ତାପରେ ଏମିତି ମୁଁ କିଛି କଥାବାର୍ତ୍ତା ହେଲା ପରେ ସେ କେଇ ପଦ କଥା କହିଲେ, ସତରେ ମୋ ହୃଦୟକୁ ଛୁଇଁଗଲା। କହିଲେ, "ବାବୁ, ଆକ୍ଚୁଆଲି କଥା କ'ଣ କି, ଯେଉଁ ମଣିଷର ବୟସ ଏତେ ହେଇଛି ନା, ତା ଉପରେ ଗୋଟେ କଥା ଅଛି ନା, ପ୍ରଥମେ ଭଗବାନ ମଣିଷକୁ 40 ବର୍ଷ ଆୟୁଷ ଦେଇଥିଲେ, ଆଉ ଗଧକୁ ବି 40 ବର୍ଷ ଆୟୁଷ ଦେଇଥିଲେ, ପେଚାକୁ 40 ବର୍ଷ ଆୟୁଷ ଦେଇଥିଲେ, ଆଉ କୁକୁରକୁ ବି 40 ବର୍ଷ ଆୟୁଷ ଦେଇଥିଲେ। ତ ଏମିତି ସମସ୍ତଙ୍କୁ 40 40 ବର୍ଷ ଆୟୁଷ ଦେଇଥିଲେ। କିନ୍ତୁ ଗଧ କହିଲା, କହିଲା ଯେ ଭଗବାନ, ମୋତେ ଏଇ 40 ବର୍ଷ ଏତେ ଦିଅନ୍ତୁ ନାହିଁ, ମୋର ଅଧା ବୟସ ସେ ମଣିଷଟାକୁ ଦେଇ ଦିଅନ୍ତୁ। ମଣିଷ ବହୁତ ଚାଲାକ, ବହୁତ ଚତୁର, ମୁଁ ଏତେ ଖଟି ଖଟି ମରିବାକୁ ଚାହୁଁନି।" ଭଗବାନ କହିଲେ, "ଠିକ୍ କଥା, ହଉ ତାହେଲେ ଠିକ୍ ଅଛି, ତୁ ଯଦି ସେୟା କହୁଛୁ ତ 20 ବର୍ଷ ମଣିଷକୁ ଦେଇଦେଲି।" ତାପରେ ସେଠୁ କୁକୁର ଥିଲା। କୁକୁର କହିଲା, "ପ୍ରଭୁ, ମୁଁ ଏତେ ଭୋକି ଭୋକି ପୁରା ଥକି ଯାଉଛି। ଆଉ 40 ବର୍ଷ ଭୋକି ଭୋକି ମୋ ଜୀବନ କଟେଇବି? ମୋ ଦରକାର ନାହିଁ। ମୋଠୁ 20 ବର୍ଷ ନେଇଯାଆନ୍ତୁ, ସେ ମଣିଷକୁ ଦେଇଦିଅନ୍ତୁ।" ଯେଉଁ କଥାରେ ଏଟା କହନ୍ତିନି, ଟ୍ରେଣ୍ଡ ଗୋଟେ ଚାଲେ ଯେ ଜଣେ କଲା ମାନେ ଆଉ ଜଣେ ସେ କରି ଚାଲିବ, ଜଣେ କହିଲା ମାନେ ଆଉ ଜଣେ ସେ କଥା କହି ଚାଲିବ। ତ ଠିକ୍ ସେଇଆ ହେଲା। ପେଚା ଏସବୁ ଦେଖୁଥିଲା। କହିଲା, "ମହାପ୍ରଭୁ, ମୁଁ ବା କାହିଁକି ମୋତେ 40 ବର୍ଷ ଦେଲେ? ଦିନ ବେଳେ ମୁଁ ତ ଦେଖିପାରିବିନି, ବସିକି ଏମିତି ଚାହିଁ ବସିଥିବି କିନ୍ତୁ ଦେଖାଯାଉନଥିବ କିଛି। ରାତିରେ ଯାହା ଟିକେ ବୁଲିବି। ଏଭଳି ଜୀବନ ନେବା ଅପେକ୍ଷା ଅଧା ବୟସ ମୋର ଦେଇଦିଅନ୍ତୁ ସେଇ ମଣିଷକୁ। କାହିଁ, ମଣିଷଟା ବହୁତ କିଛି କାମ କରେ, ବହୁତ କିଛି ଦୁନିଆ ପାଇଁ ତାର କର୍ତ୍ତବ୍ୟ ଅଛି, ତେଣୁ ତାକୁ ଦେଇଦିଅନ୍ତୁ ସେ ଅଧା ବୟସ।" ଭଗବାନ କହିଲେ, "ଆଚ୍ଛା, ଠିକ୍ ଅଛି, ତୁ ବି ଯଦି ସେୟା କହୁଛୁ ତ 20 ବର୍ଷ ବି ଦେଇଦେଲି ସେଇ ମଣିଷକୁ।" ତ ମଣିଷ ପାଖରେ କେତେ ବର୍ଷ ହେଇଗଲା ଆଜ୍ଞା ଦେଖନ୍ତୁ ନା, ପ୍ରଥମେ ଥିଲା 40, ଆସିଗଲା ଗଧଠୁ 20, ହେଇଗଲା 60। ତାପରେ ଆସିଗଲା 20 କୁକୁରଠୁ, ହେଇଗଲା କେତେ ନା 80। ତାପରେ ଆସିଗଲା କାହାଠୁ ନା ପେଚାଠୁ ଆସିଗଲା 20, ହେଇଗଲା କେତେ ନା 100। ଏମିତି ମଣିଷର ବୟସ 100 ହେଇଗଲା। ୟା ପରେ ମଧ୍ୟ ଆଉ କିଛି କଥା ଅଛି ମୋତେ ସିଏ କହିଲେ। ମୁଁ କହିଲି, "ଆଚ୍ଛା ମଉସା, କୁହନ୍ତୁ, ତାପରେ କ'ଣ ହେଲା?" ନା, ସିଏ କହିଲେ ଯେ ବାବା ଦେଖ, 40 ବର୍ଷ ପର୍ଯ୍ୟନ୍ତ ମଣିଷ ଜୀବନ ମଣିଷର ଆୟୁଷରେ ବଞ୍ଚୁଛି, ତେଣୁ ମଣିଷ ବହୁତ ହସ ଖୁସିରେ ବଞ୍ଚିଥାଏ। ତାପରେ ଆସିଗଲା କ'ଣ ନା ଗଧଠୁ ନେଇଛି ନା 20 ବର୍ଷ, ତେଣୁ ସେ ଗଧ ଭଳିଆ ଖଟିବ ଆଉ 20 ବର୍ଷ। ଆଚ୍ଛା, ମୁଁ କହିଲି, ଏମିତି କାହିଁକି ନା ଯେତେବେଳେ ସେ 40 ବର୍ଷ ହେଇଯିବ, ସେ ଭିତରେ ସେ ବାହାସାହା ହେଇଯାଇଥିବ, ପିଲା ଛୁଆ ସଂସାର ହେଇଯାଇଥିବ। ତାପରେ ସିଏ ଖଟିବା ଆରମ୍ଭ କରିବ, ଗଧ ଭଳିଆ ଖଟିବ ଯେ କେମିତି କୁଆଡ଼ୁ କ'ଣ ଆଣିଲେ ମୋ ପରିବାର ଚଳିବ। ଇଏ ଗଲା ଆଜ୍ଞା ଗଧଠୁ 20 ବର୍ଷ, ହେଇଗଲା 60 ବୟସର ଅପରାହ୍ନରେ। ତାପରେ ସେ କ'ଣ କରିବ ନା ଆଣିଛି କୁକୁରଠୁ ଆଉ 20 ବର୍ଷ, ତ କୁକୁର ଭଳିଆ ଆଚରଣ ହବ। କେମିତି ନା ଯାହା କଲେ, "କାହିଁ ଏସବୁ କରୁଛ? ଏଇଟା ଏମିତି କାହିଁକି ହେଲା? ଏମିତି କାହିଁ କଲ? ଏପଟେ ଯାଅନି, ସେପଟେ ଯାଅନି, ଏହା କରନି, ସେୟା କରନି, ମୋତେ କାହିଁକି ଏ କହୁଛ?" ତ ଏଇଭଳିଆ ତାର ଭୋକି ଭୋକି ଦିନ ଯିବ, କିନ୍ତୁ ତା କଥା କେହି ଶୁଣୁନଥିବେ। ତ ସେ ହେଲା ଆଉ 20 ବର୍ଷ। 60 ପରେ 20 ହେଇଗଲା 80 ଆଜ୍ଞା। ତାପରେ ଆସିଗଲା କ'ଣ ନା ଆଉ 20 ବର୍ଷ ଯେଉଁ ରହିବ, ଦେଖୁଥିବ, ଶୁଣୁଥିବ, କିନ୍ତୁ କିଛି କହିପାରୁନଥିବ, ପେଚା ଭଳି ବୁଲବୁଲ ହେଇ ଅନଉଥିବ। ବାସ୍, ଏମିତି ଏମିତି ତା ଜୀବନ କଟିଯିବ। ଏ ଥିଲା ଆଜ୍ଞା ଜୀବନ ସଂରଚନା। ବହୁତ ଖୁସି ଲାଗିଲା ଶୁଣି ସେ ମଉସାଙ୍କର ଏଇ କଥା କେଇ ପଦ। ସତରେ ମଣିଷ ଜୀବନଟା ହିଁ ଏଇଆ। ଭଗବାନଙ୍କ ସଂରଚନା ବଡ଼ ବିଚିତ୍ର। ଏ ଥିଲା ଆଜିର କଥା, ଆମର ବିଚାର। ଆପଣଙ୍କର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।